ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ଅଟା ପଞ୍ଜିରି। ଆମେ ଏଇଟାକୁ ପ୍ରସାଦ ରୂପେ ଲଗାଇ ପାରିବା ଆଣ୍ଡ ଏମିତି ବି ଖାଇପାରିବା। ତ ପଞ୍ଜିରି ବନାଇବା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ଅଟା, 1.5 ଚାମଚ ପୋସ୍ତ, ଗୋଟେ ବାଉଲ୍ ନଡ଼ିଆ, 4 ଚାମଚ ଘିଅ, 4 ଚାମଚ ଚିନି ଗୁଣ୍ଡ, କିଛି କିସମିସ୍, କିଛି କାଜୁ ଆଉ କିଛି ଆଲମଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ 2 ଚାମଚ ଘିଅ ଦେଇଛି। ତ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଅଲଗା ଅଲଗା ଭାଜି ନେବା। ଏବେ ମୁଁ ଫାଷ୍ଟ ଆଲମଣ୍ଡଟା ପକାଉଛି। ଆଲମଣ୍ଡଟା ଭାଜିବା ପାଇଁ କିଛି ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ସେପାରେଟ୍ ପକାଇଛି। ଆଲମଣ୍ଡ ଆମର ହେଇ ଆସିଲାଣି, ଏବେ ଆଲମଣ୍ଡଟାକୁ କାଢ଼ି ନେଉଛି। ଏବେ କାଜୁ ଆଡ଼୍ କରିବା। କାଜୁଟିକୁ ବି ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 1 ମିନିଟ୍ ପାଇଁ ଭାଜି ନେବି। କାଜୁ ଆମର ହେଇ ଆସିଲାଣି। କାଜୁ କାଢ଼ିଦେଇ ଏବେ କିସମିସ୍ ଭାଜି ନେବା। ତ କିସମିସ୍ଟା ଆମର ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ। ତ କିସମିସ୍ଟା ପକାଇଲା ପରେ ଯେତେବେଳେ ଦେଖିବେ ସେଇଟା ଫୁଲିଗଲା, ତ ଜାଣିବେ କିସମିସ୍ଟା ଭାଜି ହେଇଗଲା। ତ କିସମିସ୍ ଆମର ଫୁଲି ଆସିଲାଣି, ତ କାଢ଼ି ନେବା ଏବେ କିସମିସ୍କୁ। ସବୁତକ କିସମିସ୍ କାଢ଼ି ନେବା ପରେ ମୁଁ ଏବେ ଆଉ ରଖିଥିବା ପୋସ୍ତକୁ ଆଡ଼୍ କରିବି। 1.5 ଚାମଚ ପୋସ୍ତ ମୁଁ ଦେଇଛି। 1.5 ପୋସ୍ତଟା ଆକ୍ଚୁଆଲି ଆମର ଟେଷ୍ଟଟା ଟିକେ ବହୁତ ବଢ଼େଇ ଦିଏ ପଞ୍ଜିରିର। ତ ଏଇଟାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା, ବେଶୀ ଲାଲ କରିବାନି। ପୋସ୍ତ ଆମର ହେଇ ଆସିଲାଣି। ଏବେ ପୋସ୍ତ ଗୁଡ଼ିକୁ ମୁଁ କାଢ଼ି ନେବି। ଏଇଟା ପୁରା ଟିକ୍ ଟିକ୍ ଥାଏ, ତ ଏଇଟାକୁ ମୁଁ ପୁରା ଲାଷ୍ଟକୁ ୟୁଜ୍ କରିବି। ଏବେ ମୁଁ ଆଉ 1 ଚାମଚ ଘିଅ ଦେଇଛି। ତ ରଖିଥିବା ନଡ଼ିଆଟିକୁ ମୁଁ ଏବେ ପକାଇ ଦେଇଛି। ତ ନଡ଼ିଆଟା ଆକ୍ଚୁଆଲି ମୁଁ ଫ୍ରେଶ୍ ନଡ଼ିଆ ନେଇଛି। ମୋତେ ଟିକେ ଫ୍ରେଶ୍ ନଡ଼ିଆଟା ଆକ୍ଚୁଆଲି ପଞ୍ଜିରିରେ ଭଲ ଲାଗେ, ତ ନେଇଛି। ନାଇଁ ତ ଆପଣ ମାର୍କେଟରେ ମିଳୁଥିବା ଡେସିନେଟେଡ଼ କୋକୋନଟ୍ ଗୁଡ଼ାକ ବି ନେଇପାରିବେ, ବଟ୍ ମୁଁ ଫ୍ରେଶ୍ ନେଇଛି। ତ ସେ ଫ୍ରେଶ୍ ଯେହେତୁ ନେଇଛି, ଟିକେ ମୋତେ ଭାଜିବାକୁ ପଡ଼ିବ। 5 ମିନିଟ୍ ପାଖାପାଖି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି। ନଡ଼ିଆଟି ଏବେ ଆମର ହେଇ ଆସିଲାଣି, 5 ମିନିଟ୍ ହେଇଗଲାଣି। ତ ମୁଁ ନଡ଼ିଆଟିକୁ କାଢ଼ିଦେବି। ତ ଏବେ ମୁଁ ଆଉ 2 ଚାମଚ ଘିଅ ଆଡ଼୍ କରିବି। ହେଇଛି। ତ ଏଥିରେ ରଖିଥିବା ଗୋଟେ ବାଉଲ୍ ଅଟାକୁ ମୁଁ ଆଡ଼୍ କରିଦେବି। ତ ଏବେ ଆମେ ଅଟାଟିକୁ ଭାଜିବା। ମିନିମମ୍ 5ରୁ 7 ମିନିଟ୍ ଆମେ ଅଟାଟିକୁ ଭାଜିବା। ଫାଷ୍ଟ ଅଟାଟିକୁ ଘିଅରେ ମେଲ୍ଟ କରିନେବା ଆଣ୍ଡ ଆମେ ଭାଜିବା। 5ରୁ 7 ମିନିଟ୍ ପରେ ଆମେ ଦେଖିବା ଅଟାର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଅଟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଆଉ ସେଇଟା କଞ୍ଚା ବି ଲାଗିବନି। ଭଲସେ ଭାଜି ନେଲେ ପୁରା ପରଫେକ୍ଟ କଲର୍ ହେଇଗଲାଣି, ଆଉ ବାସ୍ନା ବି ବହୁତ ଭଲ ହେଉଛି। ଏବେ ମୁଁ କାଢ଼ି ନେବି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇ ମୁଁ ଏବେ ଅଟାକୁ କାଢ଼ି ନେଉଛି। ଅଟା କାଢ଼ି ନେବା ପରେ ମୁଁ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବାସ୍ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଅଟାଟିକୁ। ତ ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେବି। ବାଉଲ୍ରେ ଅଟାକୁ ଆଡ଼୍ କରିଦେଇଛି। ଅଟା ଆମର ଥଣ୍ଡା ହେଇ ଆସିଲାଣି ପୁରା। ଏଥିରେ ଏବେ ମୁଁ 3 ଚାମଚ ଚିନି ଦେବି। ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ଟିକେ ବେଶୀ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚିନି ନେବେ। ଯଦି କମ୍ ମିଠା ପସନ୍ଦ, ତେବେ 2 ଚାମଚ ଚିନି ନେଲେ ବି ହେଇଯିବ। ତ ଏଇଟାକୁ ଭଲସେ ମେଲ୍ଟ କରିନେବା। ଚିନି ମେଲ୍ଟ ହେଇ ଆସିଲାଣି। ଏବେ ରଖିଥିବା ନଡ଼ିଆ ଭଜାଟିକୁ ପକାଇଦେବା। ଭଲସେ ଆଡ଼୍ କରିନେବି ମୁଁ ନଡ଼ିଆଟିକୁ ଅଟାରେ। ନଡ଼ିଆଟିକୁ ଆଡ଼୍ କରିସାରି ମିକ୍ସ କରିସାରିଲା ପରେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ପକାଇଦେବି। କାଜୁ, କିସମିସ୍, ଆଲମଣ୍ଡକୁ ପକାଇଦେବି। ତ ଆପଣ ଏଇ ଡ୍ରାଏ ଫ୍ରୁଟ୍ସ ଜାଗାରେ ଆପଣ ପିସ୍ତା ବି ନେଇପାରିବେ, ବଟ୍ ମୋତେ ପିସ୍ତା ପସନ୍ଦ ନାହିଁ, ତେଣୁକରି ମୁଁ ନେଇନି। ସେ ହେଇଗଲା। ତ ଲାଷ୍ଟକୁ ଏଇଟା ମିଶିଗଲା ପରେ ଆମେ ରଖିଥିବା ପୋସ୍ତକୁ ଆଡ଼୍ କରିବା। ତ ପୋସ୍ତଟା ପୁରା ଟିକ୍ ଟିକ୍ ଥାଏ, ତେଣୁକରି ଆମେ ଲାଷ୍ଟରେ ଆଡ଼୍ କରିବା। ତ ସେଇଟା ଟିକେ ଅଧିକ କ୍ରିସ୍ପି ଲାଗିବ। ଭଲସେ ମିକ୍ସ କରି ନେବା। ଆମର ପଞ୍ଜିରି ରେଡ଼ି ହେଇଗଲା। ବାକି ଆପଣ ଯଦି ଏଇଟାକୁ ଭୋଗ ହିସାବରେ ଲଗାଇବେ, ତେବେ ଆପଣ ଏଥିରେ ଗୋଟେ ତୁଳସୀ ପତ୍ର ଆଡ଼୍ କରିକି ଠାକୁରଙ୍କ ପାଖେ ପ୍ରସାଦ ଲଗାଇ ପାରିବେ। ଆଉ ଯଦି ନର୍ମାଲ୍ ଆପଣ ଏମିତି ଘରେ ବନାଉଛନ୍ତି, ତାହେଲେ ଏମିତି ବନେଇକି ଆମେ 10-15 ଦିନ ରଖିକି ଖାଇପାରିବେ। ଆପଣ ବି ଥରେ ଟ୍ରାଏ କରନ୍ତୁ। Thanks for watching.